ହ୍ୟାଲୋ ସାଙ୍ଗମାନେ। ଘରକୁ ଯେତେବେଳେ ଚିଙ୍ଗୁଡ଼ି ଆସେ ସେତେବେଳେ ବହୁତ ପ୍ରକାରର ଆଇଟମ୍ ମନକୁ ଆସେ, କିନ୍ତୁ ଆଜି ମୋର ମନ ହେଇଯାଇଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ପ୍ରସ୍ତୁତ କରିବାକୁ। ଗରମ ଗରମ ଭାତକୁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି, ଖାଇଲେ ମଜା ଆସିଯିବ। ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜି ସକାଳୁ ମାର୍କେଟକୁ ଯାଇ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ବାଛି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମେ ଚିଙ୍ଗୁଡ଼ିକୁ ସଫା କରିଦେବା। ପ୍ରଥମେ ତା ମୁଣ୍ଡକୁ ଛଡ଼େଇଦେବା, ଆଉ ତାପରେ ଆମେ ତା'ର ଚୋପାକୁ ବି ଛଡ଼େଇଦେବା। ନଡ଼ିଆ ରସରେ ଏମିତି ଚୋପା ଛଡ଼ା ବି ଭଲ ଲାଗେ, ଆଉ ଚୋପା ଥିବା ବି ଭଲ ଲାଗେ। ଟିକେ ଆମିଷ ପ୍ରିୟ ଲୋକଙ୍କୁ ଆମ ଘରେ ବେଶୀ ପସନ୍ଦ କରନ୍ତି ଚୋପା ଥିବା। ମୁଁ ଗୋଟେ ଚୋପା ଛଡ଼େଇ ଦେଇଛି, କିନ୍ତୁ ଘରେ ପଚାରିଲି, ସେ କହିଲେ କି ନାଇଁ, ଆମକୁ ଚୋପା ଥିବା ଦରକାର। ସେଥିପାଇଁ ଚୋପା ରଖିକି ଆଜି ମୁଁ এই ରେସିପିଟା ତିଆରି କରୁଛି। ଆମେ ଯେତେବେଳେ ଚିଙ୍ଗୁଡ଼ି ସଫା କରିବା, ଚିଙ୍ଗୁଡ଼ି ମୁଣ୍ଡ ଉପରେ ଗୋଟେ କଣ୍ଟା ଟାଇପ୍ର ଥିବ, ଆମେ ତାକୁ ପ୍ରଥମେ ଭାଙ୍ଗିଦେବା, ନହେଲେ ଇଏ ହାତ କଟିକିରି ରକ୍ତ ବାହାର କରିଦେବ। ସେଥିପାଇଁ ଆମେ ତାକୁ ଛଡ଼େଇଦେବା। ତାପରେ ବଡ଼ ବଡ଼ ତା'ର ପୁରା ସୂତା ହେଇଛି ପୁରା, ସେ ତାକୁ ବି ଆମେ ଛିଣ୍ଡେଇ ଦେବା। କାହିଁକିନା ସେସବୁ ତରକାରୀରେ ରହିଲେ ଖାଇବାକୁ ଭଲ ନୁହେଁ। ଆମେ ଚିଙ୍ଗୁଡ଼ି ଭଲକି ସଫା କରିବାକୁ ହେଲେ ଆମେ ସେ ଚୋପାକୁ ଟାଣିକି ଛିଣ୍ଡେଇ ଦେବା। ଏ ବଡ଼ ଚିଙ୍ଗୁଡ଼ିରେ ଟିକେ ବହୁତ ମୋଟା ଥାଏ ତା'ର ଶିଙ୍ଗ ଗୁଡ଼ାକ। ଆପଣଙ୍କ ପାଖରେ ଯଦି ପନିକି କି କଇଁଚି ଥିବ, ଆକୁ ବି ସହଜରେ କାଟିପାରିବେ। ମୁଁ ଆଉ ଏତେ ଜିନିଷକୁ ଆଇଁଷ କରିବାକୁ ଚାହିଁଲିନି, ସେଥିପାଇଁ ହାତରେ ଛିଣ୍ଡେଇ ଛିଣ୍ଡେଇ ଦେଲି। ତ ହାତରେ ବି କଣ୍ଟାକୁ ବି ସଫା କଲି, ତା ମୁଣ୍ଡ ଉପରେ ଗୋଟେ ଯେଉଁ କଣ୍ଟା ଥାଏ ସବୁ ହାତରେ କଲି। ତାକୁ ମୁଁ ଧୋଇ ଧାଇ ଏବେ ନେଇ ଆସିଛି। ଆଉ ଏବେ କିଛି ହଳଦୀ ଗୁଣ୍ଡ ପକା ହେବ, ଆଉ ତାପରେ କିଛି ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ପକାଇ ଦେଇକି ଆମେ ତାକୁ ପୁରା ଗୋଳେଇଦେବା। ଗୋଳେଇଲେ ମିକ୍ସ ହେଇଗଲେ ସବୁ ଚିଙ୍ଗୁଡ଼ି ଦେହରେ ଲୁଣ ଆଉ ହଳଦୀ ପୁରା ପିଇଯିବ। ଭଜା ଖାଇବେ କି ତରକାରୀ ଖାଇବେ, ଚିଙ୍ଗୁଡ଼ି ଆଉ ଅଲଣା ଲାଗିବନି। ପୁରା ଚିଙ୍ଗୁଡ଼ି ଦେହରେ ଲୁଣ ଆଉ ହଳଦୀ ପିଇଯିବ। ଆଉ ଟିକେ ଲଙ୍କା ଗୁଣ୍ଡ ବି ପକାଇଦେବା। ସବୁ ଯାକକୁ ମିକ୍ସ କରିକି ଗୋଳେଇଦେବା। ଆମେ ଚିଙ୍ଗୁଡ଼ିକି ଗୋଳେଇଲା ଟାଇମ୍ରେ ବହୁତ ଭଲ ଲାଗୁଥିଲା ଦେଖିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଚିଙ୍ଗୁଡ଼ି ହଳଦୀ ଲୁଣ ସିମ୍ପଲ୍ ଗୋଳା ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ପୁରା ତାକୁ ଆମେ, ଯିଏ ଆଇଁଷ ଲୋକ ନା, ପୁରା ଏତେବେଳଠାରୁ ତାଙ୍କ ଲାଳ ହିଁ ବୋହିଯିବଣି। ତ ମୁଁ କଡ଼େଇରେ କିଛି ତେଲ ନେଇଗଲି। ତାପରେ ଦେଖନ୍ତୁ, ଏଇଟା ପୁରା ଆମିଷ ଲୋକଙ୍କ, ଯିଏ ପୁରା ଆଇଁଷିଆ, ତାଙ୍କୁ ଏଇ କ୍ଲିପ୍ଟା ତାଙ୍କ ପାଇଁ ଡେଡ଼ିକେଟେଡ଼୍। ଦେଖନ୍ତୁ ମୁଁ ଗୋଟି ଗୋଟି କରି ସବୁ ପକାଇଦେଲି। ଆଉ ଚିଙ୍ଗୁଡ଼ିରେ ଧ୍ୟାନ ରଖିବେ, ଚିଙ୍ଗୁଡ଼ି ଆମେ ମ୍ୟାରିନେଟ୍ କଲା ପରେ ତା ଭିତରୁ ପାଣି ବାହାରେ, ତ ସେ ପାଣିଟାକୁ ଆପଣ ପକାଇବେନି, ଛାଣିକି ନେଇକି ପକାଇଦେବେ। ଦେଖନ୍ତୁ ଚିଙ୍ଗୁଡ଼ିଟା ଆସ୍ତେ ଆସ୍ତେ ହେଇଗଲାଣି, କଲର୍ ବି ତା'ର ଚେଞ୍ଜ ହେଇଗଲାଣି। ଚିଙ୍ଗୁଡ଼ିଟା ଯେହେତୁ ଟିକେ ବଡ଼ ଚିଙ୍ଗୁଡ଼ି ଅଛି, ଧିମା ଆଞ୍ଚରେ ଆସ୍ତେ ଆସ୍ତେ କରିବେ। ପୁରା ଗ୍ୟାସ୍କୁ କି ଚୁଲିରେ ଆପଣ କରୁଛନ୍ତି, ବହୁତ ଜାଳ କି ହାଇ ଫ୍ଲେମ୍ ବି କରିବେନି, କାହିଁକିନା ଚିଙ୍ଗୁଡ଼ି ଚୋପା ପୁରା ଚୋପା ଚୋପା ହେଇଯିବ। ତ ଦେଖିକି ଆପଣ ତାକୁ ଓହ୍ଲେଇବେ। ଏଇଠି ମୋ ଚିଙ୍ଗୁଡ଼ି ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। ଆସ୍ତେ ଆସ୍ତେ ଗୋଟେ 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 କରି କାଢ଼ି ନେଉଛି ମୁଁ। ଆପଣ ଏଇ ଟାଇମ୍ରେ ବି ପଖାଳ ସହିତ ବି ଏଥିରୁ ନେଇକି ଖାଇପାରିବେ। ଏଇଟା ବି ଭଲ ଲାଗିବ ଖାଇବାକୁ ଆପଣଙ୍କୁ। ପଖାଳ ସହିତ ଚିଙ୍ଗୁଡ଼ି ବି ବହୁତ ହି ଟେଷ୍ଟି ଲାଗିଥାଏ। ତରକାରୀ ହେବା ପୂର୍ବରୁ 2 ପିସ୍ ନେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆମ ଘରେ ବି ଖାଇଥିଲେ ସମସ୍ତେ। ଦେଖନ୍ତୁ ମୋ ଚିଙ୍ଗୁଡ଼ି ଗୋଟେ ବି ଗଳି ପଡ଼ିଲା, ଆପଣଙ୍କର ଲୋଭ ପଡ଼ିଗଲା କି କ'ଣ ଆଉ, ହେଲା। ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ତରକାରୀ କରିବା। ପ୍ରଥମେ ମୁଁ କଡ଼େଇରେ ତେଲ ନେଇଗଲି। ତେଲ ନେଇକରି ମୁଁ ତା ଦେହରେ ଗୋଟେ ତେଜପତ୍ର ପକାଇଦେଲି। ତାପରେ ଟମାଟୋ ଗୋଟେ ଦେଇଦେଲି। ଗୋଟେ ଟମାଟୋକୁ ମୁଁ 4 ଫାଳ କରି କାଟି ଦେଇଛି। ତାପରେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ପିଆଜର ପେଷ୍ଟ ଦେଇ ତା ଦେହରେ ହଳଦୀ ଗୁଣ୍ଡ ପକାଇ ତାକୁ ଗୋଳେଇ ଦେଲି। ତାପରେ ଆମେ ସ୍ୱାଦ ଅନୁସାରେ ଆମର ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ବି ପକାଇଦେବା। ଲଙ୍କାଗୁଣ୍ଡ ଟିକେ ପକାଇଲେ ତା'ର କଲର୍ଟା ଆସିବ। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ ବି ମୁଁ ପକାଇଛି, ଆପଣ ଦେଖିକି ପକାଇବେ। ମୁଁ ମସଲାରେ ଲଙ୍କା ବାଟି ନଥିଲି, ତ ମସଲାକୁ ଜାରିବା ଭଲକି ଜାରିଲେ ଆମେ ଟିକେ ଲୁଣ ପକାଇଦେବା। ଏବେ ଆପଣ ଯେତିକି ଲୁଣ ଖାଆନ୍ତି ଟିକେ ହାଲକା କମ୍ କରିବେ, କାହିଁକିନା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ିରେ ଟିକେ ମିଠାଳିଆ ଲାଗିଲେ ସେ ଜିନିଷଟା ଟେଷ୍ଟ ଆସିବ ନା। ଆମର ଚିଙ୍ଗୁଡ଼ିରେ ଲୁଣ ପଡ଼ୁଛି, ତ ବେଶୀ ପକାଇବାନି ଆମେ ଲୁଣ, ଅଳ୍ପ ଲୁଣ ପକାଇବା, ନହେଲେ ଲୁଣିଆ ହେଇଗଲେ ତରକାରୀ ପୁରା ବେକାର ହେଇଯିବ।
ତ ମୁଁ ଏବେ ଚିଙ୍ଗୁଡ଼ିକୁ ପକାଇଦେଲି। ଚିଙ୍ଗୁଡ଼ି ଯେହେତୁ ଟିକେ ବଡ଼ ବଡ଼ ଅଛି ଆମେ ତାକୁ ଟିକେ ପାଣି ବି ଦେବା। ମୁଁ ଚିଙ୍ଗୁଡ଼ିକୁ କଷିଦେବା ପ୍ରଥମେ, ମସଲା ସହିତ ଟିକେ ଲଟପଟ ହେଇଯାଉ, ତାପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେବାଟା କ୍ଲିପ୍ ମୋର ଡିଲେଟ୍ ହେଇଯାଇଛି, ତ ସେଥିପାଇଁକି ମୁଁ ଆଉ ଟିକେ ପାଣି ଦେଇଥିଲି। ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଆମେ ଏବେ ପକାଇଦେବା ନଡ଼ିଆ ରସ। ମୁଁ ନଡ଼ିଆକୁ କୋରିକିରି ତାକୁ ଗ୍ରାଇଣ୍ଡ କରିଦେଇଥିଲି, ଆଉ ପୁରା ଗ୍ରାଇଣ୍ଡ କରିଦେଇଥିଲି, ଟିକେ ଛାଣି ବି ଦେଇଥିଲି। ଛାଣିକିରି ତାକୁ ଏଇ ଝୋଳରେ ପକାଇଦେବା। ଆମ ଘରେ ଏଇ ଷ୍ଟାଇଲ୍ରେ ବନା ହୁଏ। ଆଉ ମୁଁ ଟିକେ ମିଠା ବି ପକାଇ ଦେଇଥିଲି। ନଡ଼ିଆ ରସକୁ ଆମେ ଦେଇଦେବା। ତାପରେ ଆମେ କିଛି ସମୟ ଘଣ୍ଟା ଘଣ୍ଟି କରିବା। ଲାଷ୍ଟ 10 ମିନିଟ୍ ଖଣ୍ଡେ ଘଣ୍ଟା ଘଣ୍ଟି କରିସାରିଲା ପରେ ଲାଷ୍ଟକୁ ଆମେ ପକାଇଦେବା ଆମର ଗୁଜୁରାତି, ଡାଲଚିନିର ଗୁଣ୍ଡ। ଆଉ କିଛି ନାହିଁ, ଗୁଜୁରାତି ଆଉ ଡାଲଚିନି, ଆଉ କିଛି ପକାଇନି। ମୁଁ ବାହାର ମସଲା ବି କିଛି ପକାଇନି, ପୁରା ଘର ମସଲାରେ ପ୍ରସ୍ତୁତ କରିଛି। ଆପଣ ଆକୁ ଖାଇବେ, ବହୁତ ଟେଷ୍ଟି ଲାଗିବ, ପୁରା ଆପଣଙ୍କୁ ହେଲ୍ଦି ରହିବ। ବାହାର ମସଲା ପକାଇଲେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ପୁରା ଆଭଏଡ଼୍ କରୁଛି। ଖାଲି ଲଙ୍କା ଗୁଣ୍ଡଟାକୁ ୟୁଜ୍ କରିଛି, ନହେଲେ ବହୁତ ଭଲ ଲାଗୁଛି। ଦେଖନ୍ତୁ ପୁରା ପ୍ଲେଟ୍ରେ ପୁରା କାଢ଼ି ନେଇଛି। କେତେ ସୁନ୍ଦର ଦେଖାହେଉଛି, କଲର୍ ବି ଭଲ ଆସିଛି, ତା'ର ଥିକନେସ୍ ବି ଭଲ ଅଛି। ଆପଣ ଖାଇବେ କେମିତି ଲାଗୁଛି ଟେଷ୍ଟ କରିବେ। ଏ ରେସିପିଟା ପୁରା ଅରୁଆ ଭାତ ସହିତ ବହୁତ ଭଲ ଲାଗିବ, ଆଉ ତା ଉଷୁନା ଭାତରେ ବି ଭଲ ଲାଗିବ। ଆପଣ ଖାଇକି ଥରେ ଆପଣ ଏ ରେସିପିଟା ଟ୍ରାଏ କରନ୍ତୁ, ଖାଆନ୍ତୁ, ଫିଡ଼ବ୍ୟାକ୍ରେ ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣ ଚାହିଁବେ ଆକୁ ସେୟାର ବି କରିପାରିବେ, ବହୁତ ଭଲ ଲାଗିବ ଖାଇବାକୁ। ଗରମ ଗରମ ଭାତ ନେଇ ଆସିବେ, ଆଉ ସାଙ୍ଗରେ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଖାଇକି କହିବେ କେମିତି ଲାଗୁଛି। ବାସ୍, ଆଉ କିଛି ଦରକାର ନାହିଁ। ଆପଣ ଆକୁ ପୁରା ଯାହାକୁ ଦେବେ ଆପଣଙ୍କ ତାରିଫ ବି ସେ କରିବେ କି ବଢ଼ିଆ ହେଇଛି ବୋଲିକି। ପୁରା ହାତେ ପୁରା ଚୁମେଶ୍ୱରୀ ହାତ ତୁମର, ଏମିତି ହିଁ ତୁମକୁ କହିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ ଚିଙ୍ଗୁଡ଼ି ବି ବହୁତ ନରମ ହେଇଯାଇଛି। ଡେଫିନେଟଲି ୟାକୁ ଟ୍ରାଏ କରିବେ ଆଉ ଜଣାଇବେ କେମିତି ଲାଗୁଛି।